ଦେବେ ପଳେଇବ। ଟିକେ ଟିକେ ଟେକି ଦେଲେ ହଁ ସେ କାଦୁଅଟା ଖୋଳିଯିବ। ପେଲିଲା କାଦୁଅ ଖସୁଯିବା ବଳ ପାଉନି ପେଲିବା ପାଇଁ କାଦୁଅ ଗୋଡ଼ ସେଇଟା କାଦୁଅଟା ଟିକେ ବାହାର କରିଦିଅ, ନ ବାହାରିଲେ ହବନି। ବୁଝିପାରୁଛ ନା ନାଇଁ? ସେ କାଦୁଅଟା ଟିକେ ବାହାର କରିଦିଅ, ସମାନ ହେଇଗଲେ ପଳେଇବ। ବେଶୀ ପଛକୁ ନବୁନି, ଏଟା କେଚାକଟା ତଳକୁ ପଳେଇବ। ସେଇଠି ହ୍ୟାଣ୍ଡବ୍ରେକ୍ ପକେଇଦେ। ସେଇଠି ଯାଉ। ଏକା ନିଶ୍ୱାସରେ ପୁରା କାମ ନାହିଁ। ହଁ ପେଲ ପଛରେ ସାଇଡରୁ ଟିକେ ପେଲ। ହଁ ସେଇ ସାଇଡରୁ ପେଲ। ଛବିଶ ଦେବଲି ଦେଖନ୍ତୁ ଏଇଟା ଛାଡ଼ିବା